ଗତକାଲି ସଣ୍ଡେ ଇଭିନିଂରେ ଆମେ ବାହାରକୁ ଯାଇଥିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଆଉ ଯେହେତୁ ଘରୁ ଆମେ ଲେଟ୍ରେ ବାହାରିଥିଲୁ, ତ ରିଟର୍ନ କରିବାକୁ ଅବଭିୟସଲି ଲେଟ୍ ହେବ। ଆଉ ରିଟର୍ନ କଲାବେଳକୁ ଆମର ଟାଇମ୍ ହେଇଯାଇଥିଲା ରାତି 9ଟା। ସେଥିପାଇଁ ଯେଉଁଟା ଇନଷ୍ଟାଣ୍ଟ ବନିପାରିବ, ସେମିତିଆ ଜିନିଷଟି ଚୁଜ୍ କରାଗଲା। ରିଟର୍ନ ଟାଇମ୍ରେ ଆମେ ଟିକେ ବାହାରୁ ଚିକେନ୍ ନେଇ ଆସିଥିଲୁ ଆଉ ମୋର ଅଦା ରସୁଣ ପେଷ୍ଟ ଅଲରେଡ଼ି ବଟା ଥିଲା। ତାହେଲେ ଚିକେନ୍ ବନେଇବାରେ ଲେଟ୍ କାହିଁକି ହେବ? ଚିକେନ୍ ବନେଇବାର ପ୍ରୋସେସ୍ ତ ସମସ୍ତଙ୍କୁ ଜଣା, କିନ୍ତୁ ମୋର ଚିକେନ୍ ବନେଇବାର ଟ୍ରିକ୍ ଟିକେ ଅଲଗା। ଫାର୍ଷ୍ଟ ମୁଁ ତେଲରେ ପିଆଜକୁ କିଛି ସମୟ ପାଇଁ ଜାରିଦିଏ। ତାପରେ ଟିକେ ସେଥିରେ ଲଙ୍କାଗୁଣ୍ଡ ଦେଇ ଚିକେନକୁ କିଛି ସମୟ ପାଇଁ ଭାଜେ। ମାନେ ଚିକେନର ଯେଉଁ ର ଟେଷ୍ଟ, ମାନେ ଯେଉଁ ବ୍ୟାଡ୍ ସ୍ମେଲଟା, ସେଇଟା ଭାଜିଦେଲେ ପଳେଇଯିବ। ଆଉ ଆମେ ନେଇ ଆସିଥିଲୁ ଇନଷ୍ଟାଣ୍ଟ ମାଲବାର ପରାଟା। କେମିତି ବନେଇବେ, ସବୁକିଛି କଭରର ବ୍ୟାକ୍ ସାଇଡ଼୍ରେ ଅଛି। ଜଷ୍ଟ ତାୱାକୁ 25ରୁ 37 ସେଣ୍ଟିଗ୍ରେଡ଼ରେ ଗରମ କରି, ପରାଠାକୁ ଦେଇ ହାଲକା ଅଏଲ୍ କିମ୍ବା ଘି ଗ୍ରୀସ୍ କରି ଇନଷ୍ଟାଣ୍ଟ ଗରମ ଗରମ ଖାଆନ୍ତୁ, ପୁରା ମଜା ଆସିଯିବ। ଘରେ ବସି ପୁରା ରେଷ୍ଟୁରାଣ୍ଟର ଫିଲିଙ୍ଗସ୍ ନିଅନ୍ତୁ।